ରାମ ମନ୍ଦିର ହତାରେ ଗୋମାଂସ, ହିନ୍ଦୁ ଭାବାବେଗ ଉପରେ ପୁଣି କୁଠାରଘାତ। କିଏ ଏବଂ କାହିଁକି ଘଟାଇଥିଲା ଏପରି କାଣ୍ଡ? ଭାଇଚାରା ନଷ୍ଟ କରିବାକୁ କରାଯାଉଛି କି ପ୍ରୟାସ? କଟକ ନିଆଳିର ରାମ ମନ୍ଦିର ହତାରେ ପଡ଼ିଛି ଗୋମାଂସ। ମଙ୍ଗଳ ଆଳତୀ ସମୟରେ ଜଣେ ଦୁର୍ବୃତ୍ତ ହତା ବାହାରେ ଥାଇ ଭିତରକୁ ଏକ ଗୋମାଂସ ହାଡ଼ ପକାଇଥିଲା। କେହି ଜଣେ ଜାଣିଶୁଣି ଧାର୍ମିକ ଭାବନାରେ କୁଠାରଘାତ କରିବା ପାଇଁ ଏପରି କାଣ୍ଡ କରିଥିବା କହିଛନ୍ତି ମନ୍ଦିର ପୂଜକ। ହିନ୍ଦୁ ଧର୍ମକୁ ଭାଙ୍ଗିବା ସହ ନିଆଳିର ଭାଇଚାରା ସମ୍ପର୍କକୁ ନଷ୍ଟ କରିବାକୁ ଏପରି ପ୍ରୟାସ କରାଯାଇଥିବା ସେ କହିଛନ୍ତି। ଏହା ଭିତରେ କୌଣସି ଦିନ ଏମିତି ଅଘଟଣ ଘଟିନଥିଲା, ଯାହାଫଳରେ କି ଆଜି କାର୍ତ୍ତିକ ମାସ ଏବେ ଯେହେତୁ ଚାଲିଛି, ବହୁତ ଭକ୍ତମାନେ ବି ଆସୁଛନ୍ତି। ସକାଳ ଭୋର 4:30-5 ରାତିରୁ ମଙ୍ଗଳ ଆଳତୀ ହେଉଛି। ଆଳତୀ ଟାଇମ୍ରେ ସେ 5 ବେଳ ଟାଇମ୍ରେ ସେତେବେଳେ ସେଇଟା ସେ ଯେପଟେ କିଏ ଦୁର୍ବୃତ୍ତ ତାଙ୍କର ସେ ପାଚେରୀ ସେପଟେ ଠିଆ ହେଇକି ଭିତରକୁ ଗୋଟେ ଗୁହାଡ଼ା ଗୋଟେ ବଡ଼ଟେ ପକାଇଲା। ପକାଇବା ଭିତରେ ସେ ସ୍ତ୍ରୀ ଲୋକମାନେ ସବୁ ଥିଲେ, ମୋତେ କହିଲେ ଭାଇନା କ'ଣ ଗୋଟେ ପଡ଼ିଲା ମନ୍ଦିର ଭିତରେ। ମୁଁ ସେଠୁ ଯାଇକି ଦେଖିଲା ବେଳକୁ ମୁଁ ଗୋଟେ ଗୁହାଡ଼ ପଡ଼ିଛି। ସେ ଏମିତି କେବେ ବି ହେଇନଥିଲା। ଏ ଜିନିଷ ସେ ଗୋଟେ ଇଣ୍ଟରନ୍ୟାସନାଲି ଗୋଟେ ଗଣ୍ଡଗୋଳ ପରିସ୍ଥିତି କରିବା ପାଇଁକା ଭାଇଚାରା ନଷ୍ଟ କରିବାକୁ ନିଆଳିରେ ସେ ଯାହାଫଳରେ କି ଏଇଟା ଗୋଟେ ଯୋଜନା କରିକି ଏଇଟା ପକାଇଛନ୍ତି। କେବଳ ମନ୍ଦିର ହତା ନୁହେଁ, ମନ୍ଦିର ବାହାରେ ଥିବା ଖେଳ ପଡ଼ିଆରେ ମଧ୍ୟ ଗୋମାଂସ ଏବଂ ଗୋହାଡ଼ ଦେଖିବାକୁ ମିଳିଛି। ଏପରି କରିଥିବା ବ୍ୟକ୍ତି ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯାଉ ବୋଲି କହିଛନ୍ତି ନିଆଳି ବାସିନ୍ଦା ଶେଖ ଅବଦୁଲ। ମୁଁ ସକାଳୁ ଶୋଇଥିଲି, ଖବର ପାଇଲି ଯେ ଏଇ ଜିନିଷଟା, ପିଲାମାନେ ମୋତେ ଖବର ଦେଲେ, ମୁଁ ଯାଇକିରି ପହଞ୍ଚିଲି। ମୁଁ ଦେଖିଲି ମଧ୍ୟ ସେ ବେଡ଼ା ପଛପଟେ ସେ ଯେଉଁ ଅନ୍ତବଜା ପଡ଼ିଥିଲା ତାକୁ ମୁଁ ନିଜେ ଦେଖିଲି। ଦେଖିଲା ପରେ ନିଜେ ମୁଁ ମର୍ମାହତ। ଆମ ମୁରବୀମାନେ ବି ସାଙ୍ଗରେ ଥିଲେ, ତାକୁ ଉଠାଇବା ପାଇଁ ବ୍ୟବସ୍ଥା କରାଗଲା ଏବଂ ଆମେ ସମସ୍ତେ ମିଳିତ ଭାବେ ଆସିକରି ଥାନାରେ ଗୋଟେ ଏତଲା ବି ଦେଉଛୁ। କିନ୍ତୁ ଇଏ ଗୋଟେ ଜିନିଷ ହେଉଛି କ'ଣ ନା, ଆମର ଯେଉଁ ଭାଇଚାରାକୁ ନେଇ ଆମେ ନିଆଳିରେ ଚଳୁଛୁ, ସେ ଭାଇଚାରାକୁ ନଷ୍ଟ କରିବା ପାଇଁ ଇଏ ଗୋଟେ ହେଉଛି ଗୋଟେ ଷଡ଼ଯନ୍ତ୍ର। ଷଡ଼ଯନ୍ତ୍ର ତେଣୁ ଇଏ ଷଡ଼ଯନ୍ତ୍ରକାରୀ କିଏ, ଆଉ ଖାସ କରିକିରି ଯେଉଁମାନେ ଏହାର ବ୍ୟବସାୟ କରୁଛନ୍ତି ସେମାନଙ୍କ ନାଁ ବି ଆମେ ସେ ଏତଲାରେ ଦେଇଛୁ। ଧର୍ମ ମାସ ହୋଇଥିବାରୁ ହିନ୍ଦୁମାନଙ୍କୁ ଏକ ଆଘାତ ଲାଗିଥିବା କହିଛନ୍ତି ବିଶ୍ୱ ହିନ୍ଦୁ ପରିଷଦ ସଂଘ। ଏ ଘଟଣାକୁ ନିନ୍ଦା କରିବା ସହ ନିଆଳି ଥାନାରେ ଏଫ୍ଆଇଆର୍ ଦେଇଛନ୍ତି। ତେଣୁ ଓଡ଼ିଶାରେ ତ ପ୍ରତି ବ୍ଲକରେ ଆଜି ଗୋ ଚାଲାଣ ଚାଲୁଛି, ତେଣୁ ସରକାର ଯେଉଁ ଶୋଇପଡ଼ିଛି କୁମ୍ଭକର୍ଣ୍ଣ ନିଦ୍ରାରେ, ଆମେ ଚାହୁଁଛୁ ତୁରନ୍ତ ସରକାର ସଜାଗ ହୁଅନ୍ତୁ ଏବଂ ଯେଉଁ ଗୋ ରକ୍ତର ଛିଟା ଯେଉଁ ନିଆଳିରେ ପଡ଼ିଛି ସେ ଛିଟାର ପ୍ରତିବାଦ ହିନ୍ଦୁ ସମାଜ ନିଶ୍ଚୟ ଦେବେ ଆଗାମୀ ଦିନରେ, କିନ୍ତୁ ଶାନ୍ତି ଶୃଙ୍ଖଳାର ସହିତ ଆମେ ଏହାର ଜବାବ ଦେବୁ, ନିଶ୍ଚୟ ଦେବୁ। ଘଟଣାରେ ଯେଉଁ ଯେଉଁମାନେ ସମ୍ପୃକ୍ତ ଅଛନ୍ତି ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି ରଖିଛି ସଂଘ। କଟକ ନିଆଳିରୁ ସ୍ୱପ୍ନାଞ୍ଜଳି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।